ନିମ କାଠରେ ହିଁ କାହିଁକି ତିଆରି ହୁଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ? ସଂସାରରେ କ'ଣ ଆଉ କୌଣସି କାଠ ନାହିଁ, ଆଉ କୌଣସି ବୃକ୍ଷ ନାହିଁ? ତ ଆମ କାଳିଆ ଶାନ୍ତ ଶ୍ରୀ ଜଗନ୍ନାଥ କାହିଁକି ନିମ ଗଛକୁ ବାଛିଥିଲେ? ଏହାର ଗୂଢ଼ତତ୍ତ୍ୱ ରହିଛି। ଯେପରି ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ପୃଥିବୀରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ପଥର କିମ୍ବା ଧାତୁରେ ତିଆରି ହେଉଥିବା ବେଳେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି କାହିଁକି ନିମ କାଠରେ ତିଆରି ହୁଏ? ଏହାର ବହୁତ ବଡ଼ କାହାଣୀ ରହସ୍ୟ ରହିଛି। ଏହା ଜାଣିବା ଅତି ସହଜ ନୁହେଁ। ଜଗନ୍ନାଥଙ୍କ ପ୍ରେମରେ ଭାବରେ ଯେଉଁମାନେ ବୁଡ଼ିଛନ୍ତି ସେଇମାନେ ହିଁ ଏହାର ଗୂଢ଼ତତ୍ତ୍ୱକୁ ଜାଣିପାରିଛନ୍ତି। ହେ ମୋର ବନ୍ଧୁଗଣ, ଆପଣମାନେ ସଦାସର୍ବଦା ଜୟ ଜଗନ୍ନାଥ ନାମଟିକୁ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥଙ୍କର ଗୂଢ଼ତତ୍ତ୍ୱ ବିଷୟରେ ଜାଣିବା ପାଇଁ କିଛି ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ହିନ୍ଦୁ ପରମ୍ପରାରେ ନିମ ଗଛକୁ ପବିତ୍ର ଓ ଶୁଭ ବୋଲି ମନାଯାଏ। ଏହାକୁ ଔଷଧୀୟ ଗୁଣର ପ୍ରତୀକ ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ପାଇଁ ବ୍ୟବହୃତ ପବିତ୍ର ନିମ ଗଛକୁ ଦାରୁ ବୋଲି କୁହାଯାଏ। କାଠ କି କୌଣସି ଗଛର ଗଣ୍ଡି ବୋଲି କହିବା ଭୁଲ ଅଟେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୃକ୍ଷ ନିମ ବୃକ୍ଷକୁ ସଦାସର୍ବଦା ଦାରୁ ବୋଲି କୁହାଯାଏ। ଏହା ହିଁ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଜୟ ଜଗନ୍ନାଥକୁ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥଙ୍କର ବୃକ୍ଷକୁ ସଦାସର୍ବଦା ଦାରୁ ବୋଲି କୁହନ୍ତୁ। ଏହି ଭୁଲ କେବେ କରିବେ ନାହିଁ। କୌଣସି ଗଛ କି କାଠର ଗଣ୍ଡି ବୋଲି ଭୁଲରେ ବି ଧରନ୍ତୁ ନାହିଁ। ଜୟ ଜଗନ୍ନାଥ। ତ ନବକଳେବର ସମୟରେ ଏହି ଦାରୁ ଖୋଜିବା ପାଇଁ ବିଶେଷ ନିୟମ ପାଳନ କରାଯାଏ। ସମସ୍ତ ନିମ ଗଛ ବାଛାଯାଏ ନାହିଁ। ଶାସ୍ତ୍ରରେ ବର୍ଣ୍ଣିତ ବିଭିନ୍ନ ଶୁଭ ଲକ୍ଷଣ ଥିବା ଗଛକୁ ମାତ୍ର ଚୟନ କରାଯାଏ। ଅନ୍ୟ କୌଣସି ନିମ ଗଛକୁ ବାଛାଯାଏ ନାହିଁ। ଇଆଡ଼ୁ ସିଆଡ଼ୁ ଗଛ ଖାଲି ଗଣ୍ଡି ବଡ଼ ହୋଇଥିଲେ ତାହାକୁ ବାଛାଯାଏ ନାହିଁ। ସେଇ ନିମ୍ବ ଗଛର କେତେକ ଶୁଭ ଲକ୍ଷଣ ଓ ଦୈବିକ ଶକ୍ତି ଥିବା ବୃକ୍ଷକୁ ହିଁ ବାଛାଯାଏ। ଏହା ହେଉଛି ମହାପ୍ରଭୁଙ୍କର ଅପୂର୍ବ ନୀଳା। ଏହା ହେଉଛି ମହାପ୍ରଭୁଙ୍କର ସନ୍ଦେଶ। ଏହି ପରମ୍ପରା ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ ଯେ ଏହି ସଂସାରରେ ସବୁକିଛି ପରିବର୍ତ୍ତନଶୀଳ। ମାତ୍ର ଶରୀର ବଦଳିପାରେ, କିନ୍ତୁ ଭକ୍ତି, ଆସ୍ଥା ଓ ଈଶ୍ୱରଙ୍କ ପ୍ରତି ପ୍ରେମ ଚିରନ୍ତନ ରହେ। ଏହା ଜଗନ୍ନାଥ ଆମକୁ ସଦାସର୍ବଦା ଏହି ପ୍ରେରଣା ଦେଇଥାନ୍ତି। ଦୁନିଆର ସବୁ ଜିନିଷ ବଦଳିପାରେ, କିନ୍ତୁ ଆମ ମନରେ ଭକ୍ତି, ଆସ୍ଥା ଓ ଈଶ୍ୱରଙ୍କ ପ୍ରତି ପ୍ରେମ ସେଟା ସର୍ବଦା ରହିଥାଏ। ଜଗନ୍ନାଥ ଭକ୍ତଗଣ, ଆପଣମାନେ ଏହି ଭକ୍ତି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କେବେ ଛାଡ଼ନ୍ତୁ ନାହିଁ। ଜଗନ୍ନାଥ ହିଁ ସବୁକିଛି। ଆସନ୍ତୁ ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବା ଯେ ସେ ଆମ ଜୀବନରେ ସୁଖ, ଶାନ୍ତି ଓ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆମ ଜୀବନକୁ, ଆଗାମୀ ଜୀବନକୁ ଉଜ୍ଜଳ କରନ୍ତୁ। ସୁଖମୟ ଜୀବନ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ସର୍ବଦା ଚିରନ୍ତନ ପ୍ରାର୍ଥନା କରୁଛି। ହେ ଜଗନ୍ନାଥ ସ୍ୱାମୀ, ଆପଣ ଆମ ଦର୍ଶକମାନଙ୍କର ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରନ୍ତୁ, ସମସ୍ତଙ୍କ ଆଶାକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ଧାର୍ମିକ ତଥ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଶଙ୍ଖା ହେବ ତୁମେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, त्वमेव विद्या च द्रविणं त्वमेव, त्वमेव सर्वं मम देव देव। जय जगन्नाथ, जय जगन्नाथ, जय जय जगन्नाथ।